କରୋନାର ଦ୍ୱିତୀୟ ଲହର ଭାରତକୁ ଅକ୍ସିଜେନ୍ ଓ ଟିକା ପାଇଁ କଞ୍ଚାମାଲ ଯୋଗାଇବେ ଆମେରିକା ଓ ଫ୍ରାନ୍ସ ଟ୍ୱିଟ୍ କରି ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଭୋଟ ଦେଉଛି ପଶ୍ଚିମବଙ୍ଗ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଜାରି 34 ଆସନରେ 268 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଭୋଟର। ରାୟଗଡ଼ା ବ୍ରହ୍ମପୁର ମୁକୁନ୍ଦପୁର ଘାଟିରେ ଦୁର୍ଘଟଣା ବିଳମ୍ବିତ ରାତିରେ ବସ୍ ଓଲଟି ସାତ ଗୁରୁତର ଜୟପୁରରୁ ଯାତ୍ରୀଙ୍କୁ ନେଇ ଅନୁଗୁଳ ଯାଉଥିଲା ଘରୋଇ ବସ୍ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲା ପୁଲିସ। କୋଭିଡ୍ ନିୟମର ଧଜିଆ ଉଡାଇ ବିବାଦରେ ସ୍ନେହାଙ୍ଗୀନ ଛୁରିଆ ସଟ୍ଡାଉନ୍ ସମୟରେ ମିଳି କରିଥିବା ବିଜେଡି ବିଧାୟିକାଙ୍କ ବିରୋଧରେ ଆକ୍ସନ କେବେ ଜିଲ୍ଲାପାଳ ଓ ଏସ୍ପିଙ୍କ ମୌନବ୍ରତକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ାରେ ମୋଗଲ ଶାସନ କରୋନାର ମହାମାରୀ ସମୟରେ ଦଳିତ ପରିବାର ଉପରେ ଦାଉ ସାଜିଲା ପ୍ରଶାସନ ଭୂମିହୀନ ଦଳିତ ପରିବାରର ଘର ଉପରେ ବୁଲିଲା ବୁଲ୍ଡୋଜର। ରାଜ୍ୟରେ ଟିକାକରଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା 18 ବର୍ଷରୁ 44 ବର୍ଷ ବୟସ୍କଙ୍କୁ ମାଗଣାରେ ମିଳିବ ଟିକା ଦୁଇ କମ୍ପାନୀକୁ ଅର୍ଡର ଆଗୁଆ ରେଜିଷ୍ଟ୍ରେସନ ନକଲେ ମିଳିବନି କରୋନା ଭ୍ୟାକ୍ସିନ। କରୋନା ଦୁନିଆରେ ମରିଯାଇଛି ମାନବିକତା ଭୟ ଆଗରେ ବଞ୍ଚି ଥାଇ ବି ଶବ ପାଲଟୁଛି ମଣିଷ ସ୍ଥିତି ନ ସମ୍ଭାଳି ପ୍ରଚାରରେ ବ୍ୟସ୍ତ ରାଜ୍ୟ ସରକାର ଦେଖିବା କରୋନାର ଚାରି କରୁଣ କାହାଣୀ। କୋଭିଡ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିବା ପଡ଼ିଲା ମହଙ୍ଗା ମୃତକଙ୍କୁ ହସ୍ପିଟାଲରୁ ବାହାର କରିବା ସହ ତିନି ସମ୍ପର୍କୀୟଙ୍କୁ ଗିରଫ କଲା ପୁଲିସ। କଳାହାଣ୍ଡି କାମଠଣାରେ ଡାକ୍ତରଙ୍କ ଅବହେଳା ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ କରିଲେ ଅଭିଯୋଗ। ଶେଷରେ ତତଲା କଡ଼େଇରେ ବାଜି ହେଉଛି ଓଡ଼ିଶା ତିନି ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ନୟାଗଡ଼ କଟକ ଖୋର୍ଦ୍ଧା ଜିଲ୍ଲାକୁ ୱାର୍ଣ୍ଣିଂ ଭୁବନେଶ୍ୱରରେ 42 ଡିଗ୍ରୀ ଟପିଲା ତାପମାତ୍ରା।